বলে বাইন তুমি কাজে কথা সব কৌন এরা ফুল ফালতু কথা। ওং সর্বমঙ্গল্য মাঙ্গল্যে শিবে সর্বার্থ সাধিকে ওং ত্রয়ম্বকং যজামহে সুগন্ধি পুষ্টিবর্ধনম উর্বারু কমিব বন্ধনাৎ মৃত্যুর্মুখী। আরে টিকে শুনন্তু, হ্যাঁ, মৃত্যুর্মুখী অমামৃতা। তোমার কিয়ে মরছি বাপা না জেজে, না জেজেঙ্কর জেজে, না কিয়ে জেজে জেজে মরছন্ত। ও জেজেঙ্কর আত্মা শ্রদ্ধি করিবা সকাশে শান্তি আত্মা কুশলে। কোন কথা হচ্ছে কোণ কি আগুক মোর শ্রাদ্ধটা অছি, প্রথম থর পাই জেজে মরিছন্তি, মু প্রথম থর পাই আপন পাখুকু আসছি। জেজে কোন আগুর সাত আট থর মরিকে, এটা কোন অষ্টম থর তুমি আসন্তার কোন জন্ত মরি মরিব তো থরে মরিব হলা কি, প্রথম থর পাই আসছো তাহলে মু বি প্রথম থর পাই কউছি, তম জেজেঙ্কর আত্মার শান্তি শান্তি নিমন্তে আত্মা পরমাত্মা সহিত মিলন হব, তেণু এমিতিকা এক পুণ্যপীঠরে তুমি তাঁকর শ্রাদ্ধ করা লাগি তুমি আসছ যেতবে, তো তাঁক আত্মার সর্বকুশল হওয়া দরকার। আজ্ঞা, তো সেইপাই তুমি গোটে কাম করি বাপা, অরুয়া চাউল পাঁচ কেজি, হ্যাঁ, পুরা পিওর গুয়া ঘিও অড়াই কিলো খণ্ডে, দুই কিলো হলে চলব, দুই কিলো হলে চলব, গোটা গুয়া হচ্ছে একুশটা, গোটা পান পত্র হচ্ছে একুশটা, তা সাংরে টঙ্কা তিনশো পচাশ টঙ্কা লাগবে। তুমি আত্মা শান্তি করব না, এইটা তুমি মন আইসক্রিম খাই শান্তি করব, মু কিছু বুঝিপার, এটা পুরো আত্মা শান্তি, কেউ লেবুল জিনিস জানিছ না, না ভগবান লেবুল জিনিস, তিনশো তিন হাজার পাঁচশো টঙ্কা কহা কথা, তুমি মুহটা দেখলা বেড়ে মতো কাহিঁ চিহ্না চিহ্না লাগিলা, তোম না কোণ ও নিধি বারিক সর্বমঙ্গল সর্বরিষ্ট শান্তি ভবন্তু, তোমাই বর্তমান মানে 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 কোণ মানে প্রারম্ভিক পূজাটা মু আরম্ভ করেদেলি, তুমি খালি কেবে শ্রাদ্ধ সেইদিন আসব, হ্যাঁ ভুলে যাই আসলা বেড়ে তুমি গোটে কাম করি অঠর লিটর খন্ডে ক্ষীর দৌথ গোটে গাই নিয়ে আসব, কারণ শ্রাদ্ধ পরে গাই যদি ব্রাহ্মণকে দান করা যায় আত্মা পরমাত্মা সহ মিলন হুয়ে। ভাই না কথা কোণ কি আম সে এরিয়ারে যেতে সব গাই অ ছ লিটর দিয়ে শুনছি, ছ লিটরিয়া গাই তাহলে তিনটা নিয়ে আসব, কিন্তু অঠর লিটর সে ক্ষীর দৌথা দরকার, তিনটা ঘন্টা ছতি অঠর মানে তিনটা গাই নিয়ে তিনটা গাই নিয়ে আসব, ফালতু কথা। হ্যাঁ ভাইনা তাহলে ডেট ফাইনাল হল অঠর তারিখ, হ্যাঁ অঠর তারিখ দিন সকাল তুমি কাম করব, তুমি আসিকি এবে গাড়ি যেমিতি সর্ভিসিং করা না লাইন দেউ না কি, আমার ইয়ে পিঠরে কোণ কি শ্রাদ্ধ কার্যক্রম পিণ্ডদান কার্যক্রমের সেমি টিকি, মানে আমার টিকি ভিড় রহে, আমি যেতে পূজক এইটি বসলে বি ভিড় টিকি অধিকার, তুমি আসিকি তো আগ দিনু টিকেট নিয়ে যাব সতেরো তারিখ দিনু, তুমি তো এবার করেদেল মু বুক করে দেবু সাংসে খাতার লিখে দেউছি, নবীন সে খাতাটা আনলু বাজ সে খাতার মু পকাই দেউছি, অঠর তারিখ দিন তুমি ফার্স্ট তাহলে তোমার আরম্ভ করে দেব, হল আচ্ছা ভাই না আউ গোটে পচারিথান কথা হচ্ছে কোণ কি অড়াই লিটর আপনি যে করলে অড়াই কিলো ঘি, অড়াই কিলো ঘি কোণ ইয়ে লাগুছি কাই তুমি কোণ অবিশ্বাস হচ্ছে, অড়াই কিলো ঘি পুরি পিওর ঘি এটা পুরো ভগবান খাইবে, অড়াই লিটর এটা কোণ মু বড়া ছাড়ি কথা শুন, অড়াই যে কিলো কইলে ঘি অড়াই কিলো যদি সমস্ত আসি যদি অড়াই কিলো ঘি যাক এটা আসি ইয়ে করবে, আজরা কোণ ইয়ে কোণ খালি পানি না এটা ঘি না কোণ, আর মুতে এউঠু তালে আনকি চলে দিও, তুমি ভাবুছো অড়াই লিটর ঘি আনকি ডাইরেক্ট এইটু ঢাইল দউছি আমি বহি যাউছি, এই যে পানি নুয়ে এগুলা ঘি, তোমার বুদ্ধি অকলে নাই, আউ প্রথম থর পাই সাধ করছো, প্রথম থর পাই তোমার জেজে মরছন, তুমি যেউটু কউছো, আরে পঁচিশ গ্রাম ঘি লাগে, হোম ফোম হুয়েনি মানে এইটি পিণ্ডরে লাগে, পিণ্ডরে যে অন্নটা দান করা যায় সেটা ঘি পকি করা যায়, আউ তাহলে সব যা আমি নিয়ে যাও ব্রাহ্মণ কু দান, অরুয়া চাউল তিন কেজি কোণ নাকি মু কউছি, কোণ নাকি মু কউছি, আপনি তো কইলে পাঁচ কেজি, হ্যাঁ পাঁচ কেজি কইলি তো মু সম্পর্কে কইলিনি তিন কেজি বলে, আচ্ছা তাহলে পাঁচ কেজি আনব তুমি ঠিক আছে পাঁচ কেজি, না না জন একচুয়ালি পূজাপত্র সত্যনারায়ণ পূজা হোক পিণ্ডদান হোক যেতবে ধর কদলী কান্দিটা আনবা লাগে যাইছ কাহ পাখ সত্যনারায়ণ পূজা করার লাগে, সে দোকানী যে রেট কব সেই রেট দেব, সেগুলার বার্গেনিং করব না, কারণ পুণ্য আত্মা আত্মা পরমাত্মা কোণ জানছ না, তো প্রথম থর পাই শ্রাদ্ধ দৌছি, প্রথম থর পাই নাতি হিসাবে আসছি শ্রাদ্ধ দবা পাই, আর মু কেমিতে আত্মা পরমাত্মা এগুরা আত্মা জিনিসটা শুনো, মু কোন ভাই মতে টিকে বুঝাই দিও, আত্মা কউছি শুনো, গোটে জায়গারে নইরে বহুত বালি, নইরে বহুত বালি, নই হচ্ছে পরমাত্মা, কে নই হচ্ছে পরমাত্মা, গোটে এড়িকি টিকি বালিটে নেকি তুমি তা ভিতরে পকাই দেল পরমাত্মা সহিত আত্মা মিশিগল,
ତାନୁ ଏ ଛୋଟିଆ ବାଲିଟା ହଉଛି ଆତ୍ମା ଆତ୍ମା ସମୁଦ୍ରଟା ହଉଛି ପରମାତ୍ମା ସମୁଦ୍ର ହଉଛି ପରମାତ୍ମା ପରମାତ୍ମା ଗୋଟେ ନଈ ବହି ବହି ଯାଉଛି ଏଇଟା ଆତ୍ମା ଆତ୍ମା ଯାଇକି ଯେତେବେଳେ ପରମାତ୍ମା ସହିତ ମିଳନ ହେଇଯାଏ ଜଣେ ଆତ୍ମାର ଗୋଟେ ଆତ୍ମାର ସେତେବେଳେ ନିର୍ବାଣ ପ୍ରାପ୍ତି ହୁଏ ତାପରେ ଆଉ ତାର କିଛି ନାହିଁ ଆଉ 33 କୋଟି ଜୋନିରେ ଜନ୍ମ ନେବା ତାର ଆବଶ୍ୟକତା ନାହିଁ ସେ ନିର୍ବାଣ ପାଇଗଲା ଆତ୍ମା ପରମାତ୍ମା ସହିତ ମିଶିଗଲା ଯଦି ତମେ ତମ ଜେଜେକୁ ଭଲ ପାଉଥିଲ ତାମାନେ ତାଙ୍କର ଆତ୍ମାର ମୁକ୍ତି ପାଇଁ ଯାହା ଯାହା ଦରକାର ବିନା ଶବ୍ଦ ବ୍ୟୟରେ ତମେ ସବୁ ଆଣିକି ପହଞ୍ଚ ଭାଇନା ଯାହା କହିଲେ ଅକ୍ଷର ଅକ୍ଷର ସତ ଜେଜେ ମତେ ବେଶୀ ଭଲ ପାଆନ୍ତି ମୁଁ ବଡ ନାତି ମତେ ବେଶୀ ଭଲ ପାଆନ୍ତି ସେ କହିଲେ ନିଧିରେ ମୁଁ ଗଲାବେଳେ ଯାହା ଯାହା ମାନେ ତାଙ୍କର ଆତ୍ମା ଅଛି ମୁଁ ଆମେ କଥା ହଉଛି କ'ଣ କି ମୁଁ ସବୁ ଯାହା ଦେବି ଭାଇନା ସବୁ ଦେବ ଆଚ୍ଛା ଏଇଖା ପ୍ରବଳ ଶୀତ ହେଉଛି ତମେ ଏଇ ଯେଉଁ ମୋତେ କହିବା ଭିତରେ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲି ବର୍ତ୍ତମାନ ଆମେ ତ ଡାଇରେକ୍ଟ କଥାବାର୍ତ୍ତା ହଉ ଆମେ ହଁ ସିଏ ମୋତେ କହିଲେ ଶୀତ ପ୍ରବଳ ହେଉଛି ଆଉ ସେଠି କମଳ ଅଛି କି ତାଙ୍କର ଭାଇନା କମଳ ଗୋଟେ କାମ କରିବ ଗୋଟେ ମୋଟା କମଳ ନେଇଆସିବ ରିଲିଫ୍ କମଳ ନାହିଁ ନହେଲେ ପଳେଇବ ବଡ଼ ବଡ଼ ସୋରୁମ୍ରେ ଏବେ ଦେଖିବ ପ୍ଲାଷ୍ଟିକ ଖୋଳ ଭିତରେ ଯୋଉ କମଳ ମିଳୁଛି ଜେଜେକୁ ଦଉଛ ନା ତମେ ପର ଲୋକକୁ ଦଉଛ କାହାକୁ ଦଉଛ କମ୍ ଟିକେ ହେଲେ ଇଏ ବହୁତ ସୋରୁମ୍ ଭିତରେ ପଶିବ ତାହେଲେ ଧୋତି ଗୋଟେ ଦେଇଦିଅ ତାଙ୍କୁ ଘୋଡ଼େଇ ଦେବି ମୁଁ ସେଇଠି ଆଉ ବା ସେଇ ତ କଥା 1800 ଟଙ୍କା ନା 2200 ଟଙ୍କା ପଡୁଛି ସେ କମଳଟା ତମେ ତମ ଜେଜେକୁ ଦବ ମୁଁ ଖାଲି ମଝିର ଭାଇଆଟା ହେଲା ଆଚ୍ଛା ତମ ଜେଜେଙ୍କର ଖରାପ ଅଭ୍ୟାସ ସବୁ କ'ଣ ଥିଲା ପାନ ବିଡ଼ି ସିଗାରେଟ୍ ମଦ କଥା କ'ଣ କି ସେ ତାସ୍ ଫାସ୍ ଖେଳନ୍ତି ଗାଁରେ ମଦ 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 ଡେଲି ତିନିଟା କ୍ୱାଡ୍ ଆଣିବ ବଡ଼ ବୋତଲ ଯୋଉ ଯୋଉଟା ନାହିଁ କି ତିନିଟା କ୍ୱାଡ୍ ତାଙ୍କର ଦରକାର 50 ଗ୍ରାମ ହେଲେ ହବନି 50 ଗ୍ରାମ କ'ଣ ଶୁଙ୍ଘେଇବ ନା କ'ଣ ଯିଏ ମଦ ଆସିବେ ରେଗୁଲାର ପିଇବେ ନା ଆଉ ମୁଁ ଦେବି ନହେଲେ ଜେଜ ସ୍ୱପ୍ନ ନେଇବେ ହଁ ପ୍ରଥମ ଥର ପାଇଁ ତମେ ଦଉଛ ତମେ ଗୋଟେ କାମ କର ତାହେଲେ ଟୋଟାଲି ଲିଷ୍ଟ ପାଇଗଲ କମଳ 6 ଲିଟ୍ରିଆ ଗାଈ 3 ମାନେ 18 ଲିଟର କ୍ଷୀର ପିଇବା ଦରକାର ସିଏ ହଁ 3 18 ଲିଟ୍ରିଆ ଗାଈ ମାନେ ସିଏ ଥରେ ପିଇ ଦେଲା ପରେ ତେଣିକି ମୁଁ ନେଇଯିବି ସେଟା ବ୍ରାହ୍ମଣକୁ ଦାନ ହେଲା ପୁଣ୍ୟ ହେଲା 350 ମୁଦ୍ରା ତା ସାଙ୍ଗ ହଁ 350 ସେଇଠି ମୁଁ କମେଇ ପାରିବି ସେଟା ଗୋଟେ ଖଟିବ ଗୋଟେ ମଣିଷ କାହା ନାହିଁ ଖଟୁଛି ଆମେ କିଏ ତମର କେବଳ ଗୋଟେ ଭାଇଆ ତମ ଜେଜେଙ୍କ ପାଖରେ ତମେ ଜିନିଷ ପହଞ୍ଚେଇବ ଯେମିତି ପୋଷ୍ଟାଲ ଡିପାର୍ଟମେଣ୍ଟରେ ମନି ଅର୍ଡ଼ର କଲେ ଗୋଟେ ପଇସାଟେ ଦେଉଛ କି ବ୍ୟାଙ୍କରେ ଡ୍ରାଫ୍ଟଟେ କଲେ ଗୋଟେ ଡ୍ରାଫ୍ଟ ପାଇଁ ପଇସା ଅଛି ତ ସେମିତି ତମେ ଜିନିଷ ତମ ଜେଜେକୁ ଦେବ ଖାଲି ଭାଇଆରେ ମୋର 350 ମୁଦ୍ରା ଭାଇନା ମୁଁ ବୁଝିପାରୁନି ସେ କେମିତି ଯିବ ଏଇ ଯୋଉ କମଳ ମୁଁ ଦେଲି କି ନହେଲେ ଗାଈ ଯୋଉ 3 ଆସିବେ କେମିତି ସେ ଯିବ ଆଜି ମୋତେ ଏଇଠି ଦେଇଦେଇକି ପଳେଇଲ କାଲି ଆସିକି ମୋତେ ପଚାରିବ ଜେଜେ କ'ଣ କହିଲେ ମୁଁ ତମକୁ କହିଦେବି ହ୍ୟାଲୋ ରହ ତ ଗୁଡ଼ା ଆଚ୍ଛା ଏଇଟା ଆମର ଏଇଖିଣା ଗୋଟେ ପିଣ୍ଡଦାନ ସିଜିନ୍ଟା ଏଇ ସମୟରେ ମୁଁ ଆଗି ସିନା ରୋଜଗାରଟା କରିଦେଲେ ମୁଁ ତତେ ଆଉ ତତେ ଖାଲି ଏମିତି କାହିଁକି ଆଉ ଜଜମାନେ ଆସିବେ ମାନେ ମୁଁ ତତେ କହିଦେବି ମୋ ସ୍ତ୍ରୀ ପାଇଁ ଶାଢ଼ୀ ଦିଅ ଆଚ୍ଛା ରହ ଶୁଣୁ ମୁଁ ଯେତେବେଳେ ଆମର ପୁରୁଷ ଜଜମାନେ ଆସନ୍ତି ଆମେ ଧୋତିଟେ ଗାମୁଛାଟେ ଯୋଡ଼ଟେ ମାଗିଦେଉ ଚାଉଳ ଘିଅ ତତେ ଅବହେଳା କରିଛି ମୁଁ ହେଲେ କିଏ ସ୍ତ୍ରୀ ଲୋକ ଆଜି ଜଣେ ସ୍ତ୍ରୀ ଲୋକ ଆସିଛି ଯେ ରହ ତାର କିଏ ମରିଛି ଯିଏ ମରିଥିବ ତା ଜେଜେ ମରିଥିଲେ ମୁଁ ଧୋତିଟେ ମାଗିବି ତା ଶାଶୁ ମରିଥିଲେ ଆଗେ ପଚାରେ କିଏ ମରିଛନ୍ତି ଆପଣଙ୍କର କାର ଆପଣଙ୍କର ଶାଶୁ ମରିଛି ବଢ଼ିଆ ଶାଶୁ ଯାଇଛି ତାର ହେଲା ଆଚ୍ଛା ହଉ କେତେ ବାଲା ତୋର ଦରକାର ଶାଢ଼ୀ ହଁ ଆଉ ନା ତ ମୁଣ୍ଡ ଖରାପ ମୁଁ ଜଜମାନଙ୍କୁ କହିବି 2500 ଶାଢ଼ୀ ଦେ ହଁ ଆଉ ସିଫନ କ'ଣ ସିଫନ ଫେନ୍ସି ଶାଢ଼ୀ ତ ମୁଣ୍ଡ ଖରାପ ମାନେ କ'ଣ ରହ ସେ 120-200 ଯାଏ ମୁଁ ତଥାପି ଚେଷ୍ଟା କରୁଛି ରହ ଯା ହବ ଦେଖିବା ଆଉ ହଁ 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 ତୁ ରଖ ହଁ ହଁ ମୁଁ କରୁଛି ତୋତେ କର ହଁ ହଁ ଓଂ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଏନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେ ନ ତସ୍ମୈ ଶ୍ରୀ ଗୁରବେ ନମଃ ୟେ ଫୁଲଟା ଧର ପକେଇବ ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରତେ ପାପଂ ଆଉଥରେ ଫିଙ୍ଗିବ ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରମେ ପାପ ଆଚ୍ଛା ତମ ଶାଶୁକୁ ଯେମିତି ଫିଙ୍ଗୁଥିଲ ନା ସରି ଶାଶୁଙ୍କୁ ଯେମିତି ଭଲ ପାଉଥିଲ ସେମିତି ଫିଙ୍ଗିଲନି ଏଇଟା ପକେଇଲି ପକେଇଲି ହଁ ଆଚ୍ଛା ତମ ଶାଶୁକୁ ତମେ ଭଲ ପାଉଥିଲ ଟି ଏତେ କଥାରୁ କ'ଣ ତମ ଦରକାର ପୂଜା କରିକି ବସିଛ ନା କ'ଣ କରିବି ନୁହଁ ମୁଁ କହୁଛି ଯେ ଶାଶୁକୁ ଯେମିତି ଭଲ ପାଇଲ ସେମିତି ଶ୍ରଦ୍ଧାରେ ବର୍ତ୍ତମାନ ଏଇଠି ତମ ଆଖି ବୁଝିକି ଖାଲି ଭାବ ଯେ ଏଇଠି ତମ ଶାଶୁ ବସିଛି ଏଇଠି ଶାଶୁ ବସିକି ଏଇ ଯୋଉ ପିଣ୍ଡ ବଢା ହେଇଛି ସେ ଖାଇବୁ ଆଉ ତମେ ଯେମିତି ଫୋପାଡ଼ୁଛ ତା ଗାଲକୁ ଚଟକଣା ମାରିଲା ଭଳିଆ ଲାଗିବ ତା ଶାଶୁଙ୍କର ବୟସ କେତେ ହେଇଥିଲା ମଲା ବେଳକୁ ତଥାପି 50 ଖଣ୍ଡେ ହବ 50 ଖଣ୍ଡେ 50 ବର୍ଷ ପର୍ଯ୍ୟନ୍ତ ରହିଲା
ରହିଲା ରହିଲେ ନା ମୁଁ ଜାଣିସାରିନି ତମ ଭଲ ପାଇବା ଜାଣିସାରି ରହିଲା ବେ ତୁ ଏଗୁଡ଼ା ଆସିଲାଣି ମାନେ ମୁଁ ଜାଣିସାରିନି ତମେ ଶାଶୁ କେତେ ଭଲ ପାଉଥିଲ ଆଚ୍ଛା ସେ କେମିତି ମରିଥିଲେ ତମର ଏତେ କଥା କ'ଣ ଦରକାର ତମେ ପୂଜା କରିକି ଆସିଛି କ'ଣ କ'ଣ ସିଷ୍ଟମ କ'ଣ ନାହିଁ ମୋତେ ସେଗୁଡ଼ା କୁହ ତରଙ୍ଗର ରୋଷେଇ ବୋଷେଇ ଦେଖିବାର ଟାଇମ୍ ହେଇଗଲାଣି ଜଲ୍ଦି ଜଲ୍ଦି ଯାହା କରିବା କଥା ଜଲ୍ଦି କର ହେଲା ଖାଲି ଟିକେ ମୁଁ ଗୋଟେ କଲ୍ଟେ କରିଦେଉଛି କରୁଛି ହଁ ହ୍ୟାଲୋ ତୁ ଶାଢ଼ୀ କହୁଥିଲୁ ଯେ 2500 ଶାଢ଼ୀ ଇଏ ଶାଢ଼ୀ ଯେଉଁ ଆସିଛି ଇଏ କ୍ଷୀର ଖାଇ ମୋତେ ଲାଗୁଛି କ୍ଷୀର ମୁଁ ହିଁ ମୋ ଗାମୁଛା ଖୋଲିକି ନେଇଯିବ ଇଏ କିଛି ଦବା ଭଳିଆ ମୋତେ ଲାଗୁନି ସୋଧିକି ଝାଡ଼ି ଖିଙ୍କାରି ହେଇକି ସେ ଯେଉଁ କଥା ସେ ଚୋ ଚା ହେଲାଣି ତା ତୋ ସାଙ୍ଗେ ଯେଉଁ ଏତିକି ସମୟ କଥା ନେବି ତା'ର ଲେଟ୍ ହେଇଗଲାଣି କାହିଁକି ଆସୁଛନ୍ତି କାଣି ଏଗୁଡ଼ା ପିଣ୍ଡ ଦେବା ନାଇଁ କି ଆଚ୍ଛା ହଁ ହଁ ରଖ ହଁ ଆଚ୍ଛା ଆପଣଙ୍କ ଶାଶୁ କେଉଁ କେଉଁ ସିରିଏଲ ସବୁ ଦେଖୁଥିଲେ ଓଡ଼ିଆରେ ନା ନାଇଁ ଯୋଉ ସିରିଏଲ ଦେଖୁଥିଲେ କହିବେ ସେ କୋଉ ଟିଭି ଛାଡୁଥିଲା ହଁ ସେ ଟିଭି ଛାଡୁନଥିଲେ ଟୋଟାଲ ହଁ ଟୋଟାଲ ଟିଭି ପାଖରେ ବସିଥିଲେ ବିଲକୁଲ ତୁଳସୀଠୁ ନେଇକିରି ସେ ସାସ ବି କବି ବହୁତ ହଁ ସବୁ ଯାକ ଆମ ଜୀବନ ଯମୁନା ବହୁ ସବୁ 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 ନା ମୋର ଏତେ ମନ ନଥାଏ ଆଚ୍ଛା ନା ମୋର କହିବା କଥା ସିଏ ମତେ ବର୍ତ୍ତମାନ ଏଇ ଯୋଉ ପୂଜା ଭିତରେ ମତେ ଆମକୁ ପୂଜା ଟାଇମରେ ହଠାତ୍ କି ସେମାନେ ଭିତରେ ଆସିବେ ସେମାନେ ଏଇଠି ବସିଛନ୍ତି ତମକୁ ଦେଖାଯିବେ ନା ତମର ପାପ ଆଖି ତ ସିଏ ମତେ କହିଲେ ମୋ ବୋଉକୁ କହ ଟିଭି ଗୋଟେ ଦବ ଟିଭି ହଁ ମୁଁ ତାକୁ ଟିଭି ଦେବି ମାନେ ବୁଲି ଯିବାକୁ କହିଦିଅ ବୁଲି ଯିବା ପାଇଁ କହିଦିଅ ଯେତିକି ଦିନ ରାଜ କରିଥିଲେ ଟିଭି ପାଖରେ କରିଥିଲେ ଆଚ୍ଛା ହଉ ଆଚ୍ଛା ସିଏ ତ ଶାଢ଼ୀ ଫାଢ଼ି ପିନ୍ଧୁଥିବେ ଆଉ କ'ଣ ନା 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 ପିନ୍ଧୁଥିବେ ମୁଁ ଆଉ କ'ଣ ନ ପିନ୍ଧିକି ବୁଲିବା କଥା କହୁଛି ନା ନା ତମେ ଯେମିତି କହିଲନି ତାମାନେ କ'ଣ ସେ ପିନ୍ଧିକି ବୁଲୁନଥିଲେ ନା ଆଚ୍ଛା ମୋର କହିବା କଥା ସେ ଶାଢ଼ୀ ଗୋଟେ ତମେ ଆଣ ସିଫନ ଫେନ୍ସି ଶାଢ଼ୀ 2500 ଖଣ୍ଡେ ଟଙ୍କା ଶାଢ଼ୀ ସିଏ କ'ଣ କହୁଛନ୍ତି ଯେ ସେ ଯେଉଁ କୁସୁମ ସିରିଏଲର ଯିଏ ପିନ୍ଧୁଥିଲା କୁସୁମ ଯେଉଁ ଶାଢ଼ୀ ସେଇ ଶାଢ଼ୀଟା ତାଙ୍କର ଦରକାର ବୋପା ବୁଢ଼ୀର ତ ଭାରି ଡିମାଣ୍ଡ ବଢ଼ିଗଲାଣି ସେଠି ଯାଇକି ଦେଢ଼ଶହ ଟଙ୍କାରେ କୋଉଦିନ ସେ ଅଧିକ ପଇସାରେ ପିନ୍ଧିଥିଲା ବୁନିଆଦି ଶୁଣ ତମେ ପିଣ୍ଡ ଦବା ନେଇକି ଆସିଛ ମିନିମମ ଗୁରୁଜନ ମାନଙ୍କୁ ଏତିକି ସମୟରେ ଟିକେ ରେସ୍ପେକ୍ଟ ରଖ ଆଚ୍ଛା ଯିଏ ତମେ ମରିଥିଲେ ନା ମାରିଦେଇଥିଲ ତମେ ଏତିକି ସମୟ ଭିତରେ ତା ସାଙ୍ଗରେ ଯୁକ୍ତି ମୋର ବହୁତ କଥା ବାକି ରହିଯାଇଥିଲା ଏତିକି ସମୟ ଭିତରେ ମୁଁ କରିବି ଡାକ ତାକୁ ଏଠି କାହାକୁ ଶୁଣ ମୁଁ ତମକୁ ଗଢା ତଳେ ପଡୁଛି ଶୁଣ ଆମେ ଆମେ ପୁରୋହିତ ଲୋକ ଜମାରୁ ତମେ ପୂଜା ପିଣ୍ଡ ଶାନ୍ତି କରିବା ଲାଗି ଆସିଛ ଆତ୍ମାର ପରମାତ୍ମା ସହିତ ମିଳନ ହବ ପିଲା ଛୁଆ ପୁଅ ନାତି ଏଇମାନଙ୍କୁ ଦେଖିବା ନାଗି ସେ ଘଡ଼ିଏ ଘଡ଼ିଏ ଆସନ୍ତି ଇଏ ସମୟରେ ତମେ ଆଉ ଏମିତି କ୍ଷୀର ଭଳିଆ କଥାବାର୍ତ୍ତା କରନି ମତେ ଖାଲି ପଦେ କୁହ ସେ ମରିଗଲେ ନା ତମେ ମାରିଦେଲ ଥରେ ତାକୁ କୂଅରେ ପେଲିଥିଲି ଯେ ଭିତରେ କିଛି ପାଣି ନଥିଲା ସେଠି ଆଉ ଗୋଟେ କିଏ ଶାଶୁ ପେଲି ଦେଇଥିଲା ସେ ଦି ଜଣ ଯାକ ବୁଡ଼େଇ ହାତ ଧରା ହେଇ କେମିତି ବାହାରିକି ଭାରି ବାହାରି ପଳେଇ ଆସିଲେ ସେ କିଛି ଟିଭି ନାହିଁ କିଛି ସିଫନ ଶାଢ଼ୀ ନାହିଁ 101 ଟଙ୍କା ଦେବି ସେତିକି ଭିତରେ ଯାହା ପୂଜା ଶିଖିଛ ଜଲ୍ଦି ଜଲ୍ଦି ଏଇଠି ପୂଜା କରିସାରିଲେଣି ତମେ କରିସାରିଲେଣି ମୁଁ 100 ଅଲରେଡି 150 ଟଙ୍କାରେ କରିଦେଇଛି ତମେ ଆହୁରି ମତେ 49 ରୁପିଜ ଫେରେଇବ ବର୍ତ୍ତମାନ 350 ଟଙ୍କାରେ ମୁଁ ପୂଜା କରେ 101 କ'ଣ ମତେ ଭିକାରୀ ବୋଲି ଭାବିଛ ହେ ବୁଢ଼ୀ ଉଠାଇ ତୁ ଖାଇବୁନି ପିଣ୍ଡ ଛୁଇ ବୋଲି ତୁ କହିଦେଉଛି ତୋ ପୁଅ ବୋଉ ତତେ ଦେବେନି ମୁଁ କାହିଁକି ମଝିରେ ଏଇଠି ଗୋଟେ ଜାଣିପାରୁଛ ନା କାହାକୁ କହୁଛି କହିଲେ କହ ମୁଁ ତ ଆହୁରି ଖୁସି ଆହୁରି କୁହ ଆହୁରି କୁହ ମୋ ତରଫରୁ ବି ଦୀପଦ କୁହ ଘରୁ ସଜିଲେଣି ପିଣ୍ଡ ଦବା ନେଇ କ'ଣ ଆସୁଛୁ ଲୋକ ଦେଖାଣିଆ ଦେଖ ମୁଁ ଶାଶୁକୁ ପିଣ୍ଡ ଦବା ନେଇକି ଯାଉଛି ତମେ ଆଜିକାଲି ଆଉ ବୋଉ ମାନଙ୍କର ଗୋଟେ ଗୁଣ ହେଇଗଲାଣି ଏଇଆ ଲୋକଙ୍କୁ ଦେଖେଇବା ଲାଗି ଗୁରୁଜନ ମାନଙ୍କର ସେବା କରୁଛ ବାପା ପାନ ନିଅ ପାନ ଭିତରେ ପଛେ ଗୁଆ ନଥାଉ ହେଲେ କ'ଣ ନା ଲୋକ ଜାଣିବେ ହେ ତାଙ୍କ ବୋଉ ଶ୍ୱଶୁରକୁ ପାନ ଦଉଛି ରେ ପିଣ୍ଡ ଦବା ନେଇକି ଚାଲି ଆସିଛ ଏଠି 101 ଦବ ତମ ପାଖରେ ପଇସା ନାହିଁ ହୋଇଓ ତମେ ଯୋଉ ସ୍ୱାମୀ ଟିକି ବାହା ହେଇଛ ସେ ପରା ତାଙ୍କରି ପୁଅ ଆଜି ସିଏ ରୋଜଗାର କ୍ଷମ ହେଲା ବୋଲି ତମେ ଇଏ ରଙ୍ଗରଙ୍ଗିଆ ଶାଢ଼ୀ ପିନ୍ଧିକି ବୁଲୁଛ ସୁନା ଚେନ ସୁନା ବଳା ପକେଇକି ବୁଲୁଛ ଦେଖୁଛ ତ ମାଉସୀ ମାଉସୀ ତମେ ଦେଖୁଛ ଟି ଏଇଠି ଏଇ ହଉଛି ତମ ବୋଉ ହେଲା କି 101 ଟଙ୍କା ବ୍ରାହ୍ମଣକୁ ଦବା ନାଗି ଦଉନି ଇଏ ପିଣ୍ଡ କାଇଁ କହିବି ତମକୁ ପିଣ୍ଡ ସବୁ ଗୁନା ପିଣ୍ଡ କହିଦେବି ପଇସା ଦରକାର 350 ଟଙ୍କା ନେବି ମରିଗଲା କି ବଟକିରୁ ପାଟି କରିବି ନ ନେଇ ଟିଭି କହୁଛି 350 ଟଙ୍କା ନେବି ସିଫନ ଶାଢ଼ୀ ନେବି ଟିଭି ନେବି ହଉ ହେଲା ଆଙ୍କୁ ବିଦା କର ତମର ମୋର ପଛରେ କଥାବାର୍ତ୍ତା ବିଦା କର ବଢିଆ ପଏଣ୍ଟ ର ପଡିଛି କିନା ସବୁ ଦେଇକି ଯିବ ରହ ହଁ ରଖିଦେବ ମୁଁ ଆଜି ତ ନେଲୁ 2500 ଟଙ୍କା ଶାଢ଼ୀ ତତେ ଦେଇକି ଯିବ ରଖ ନା ପିଣ୍ଡ ମାନେ କଣ ଜାଣୁଛ ନା ତମେ ପିଣ୍ଡ ମାନେ କଣ ବୋଲି ଭାବୁଛ ବେ ଟୋଟାଲି ଗୋଟେ ଆତ୍ମା ସେଠି ବୁଲୁଛି କୋଉଠି ସୂର୍ଯ୍ୟ ଆହୁରି ଦୂରର ଭଗବାନଙ୍କ ପାଖାପାଖି ମାନେ ଭଗବାନ ଗେଟ୍ ପାଖରେ ତାକୁ ଛାଡୁ ନାହାନ୍ତି ସେଇ ଜାଗାରେ ମୋ କାମଟା ମୁଁ କହିଲେ ଭଗବାନ ଗେଟ୍ ଖୋଲିବେ ହେଲେ ତାପରେ ଇଏ ଯିବ ଭଗବାନଙ୍କ ସହିତ ତା ଆତ୍ମା ସହିତ ପରମାତ୍ମାରେ ମିଳନ ହବ କହିଲା ଶୀଘ୍ର କରିଦିଅ
ସୂର୍ଯ୍ୟ ପଡିବା ନାଗି ପରେ ଚବିଶ ଘଣ୍ଟା ଦୁଇ ତିନି ବର୍ଷ ଲାଗୁଥିବ ଏଇଠି ଥରେ ଲାଇଟ୍ ଆସିକି ମୋ ପାଖରେ ଟାଇମ୍ ନାହିଁ, ମୋ ପାନ ଦୋକାନଟା କରିଛି, ଦୋକାନ ବନ୍ଦ କରିକି ଆସିଛି ସାଙ୍ଗେ ସାଙ୍ଗେ। ହଁ, କିଏ ମରିଛି ତୋର? ମୋ ସ୍ତ୍ରୀ। ସ୍ତ୍ରୀ ସ୍ତ୍ରୀ ମରିଗଲା ସେଇ ନାଗି ଏମିତି ଟାଣି ଯାଇଛୁ ତୁ? ଆଚ୍ଛା, ଏଇ ଆଉ କ'ଣ ସେକେଣ୍ଡ ମ୍ୟାରେଜ୍ କଲୁଣି ନା ସେଇ ଦୁଃଖକୁ ଭାବିକି ଚଳୁଛୁ? ନା ନା, ଫାର୍ଷ୍ଟ କ'ଣ ସେ ସ୍ତ୍ରୀଟା ଆସୁ ଆସୁ ମରିଗଲା। ହଁ, ସେକେଣ୍ଡ ସ୍ତ୍ରୀଟା ମୋ ଜୀବନର ଗୋଟେ ଭାରି ଟେନସନ। କାହିଁକି କ'ଣ ହେଇଛି ଅସୁବିଧା? କ'ଣ ମରୁନାହିଁ? ଆଚ୍ଛା, ତମେ ତାହେଲେ ଗୋଟେ କାମ କର, ଆଉ କାହିଁକି ବସିଲ? ଯାଉ ସିଫନ ଶାଢ଼ୀ ଗୋଟେ ଅଢେଇ ହଜାର ଟଙ୍କିଆ ଶାଢ଼ୀ ଗୋଟେ, ଆଉ ଟିଭିଟେ, କଲର୍ ଟିଭି ତମେ ଗୋଟେ 14 ଇଞ୍ଚିଆ ନେଇଆସ। ଆଚ୍ଛା ମାଉସୀ, ତମେ ଆଉ ସେ ବଡ଼ ଟିଭି ଦେଇପାରିବିନି, ଏଇ ତ ଦେଖୁଛ ଖୁରୁଆ ମୁଇଁ ବୋଉ ତମେ ନିଜେ ବାଛିକି ଆଣିଛ, ବୁଝୁଛ ନା ନାହିଁ? ଓହ, କେତେ ମନ କଷ୍ଟ କରୁଛନ୍ତି ସିଏ, କହୁଛନ୍ତି 21 ଇଞ୍ଚିଆଟା ଦେଇପାରିବନି ମୋ ବୋଉ, ଏମିତି ମୋ ପୁଅର ପଇସା ସାରିଗଲା ସେ ବୁଢ଼ୀକି। 27,000 ଟଙ୍କା ତମ ସ୍ୱାମୀ ଦାନା ପାଉଛନ୍ତି? ଯେତେ ପାଉ ନା ସେ ତମ ଶାଶୁ କହିଲେ ନା ମୁଁ କେମିତି ଜାଣି? 27,000 ନା 30,000 ଟଙ୍କା ପାଉଥିଲେ ସିଏ ମଲା ବେଳକୁ, କହିଲେ ଏବେ ବଢ଼ିଯାଇଥିବ, ଟିଭି ଗୋଟେ ଦେଇପାରିବନି 21 ଇଞ୍ଚି ଟିଭି। ତମେ ଯାଅ ଗୋଟେ କାମ କର, ଶୀତ ଟାଇମ୍ କମଲଟେ ସିଫନ ଶାଢ଼ୀ ଗୋଟେ ଭଲ ଫେନ୍ସି ହେଇଥିବ, ଡିଜାଇନ୍ କ'ଣ କହିଥିଲେ ଏମ୍ବ୍ରଏଡ଼ରୀ ଏମ୍ବ୍ରଏଡ଼ରୀ ପଡ଼ିଥିବ, ସିଫନ ଶାଢ଼ୀ ଗୋଟେ 21 ଇଞ୍ଚିଆ ଟିଭିଟେ ନେଇକି ପଳେଇ ଆସ। ଅରୁଆ ଚାଉଳ 3 କିଲୋ ଆଣିବ, ଆଉ ଏଇ ପିଣ୍ଡକୁ ମୁଁ ପୁଣି ପୁନଃସ୍ଥାପନା କରିଦେବି। ମାଉସୀ ତମେ ରୁହ, ବୋଉ ବୁଝିଲାଣି ନେଇକି ଆସୁଛି, ହେଲା। ଆଉ ତୁ ଗୋଟେ କାମ କର, ଆଙ୍କର ଆଉ କ'ଣ ତମେ ସାଙ୍ଗେ ସାଙ୍ଗେ ନେଇ ଆସିବ ନା ନା ସେ ବୁଢ଼ୀର ଡିମାଣ୍ଡ ଆଉ ତମର ଡିମାଣ୍ଡ ସେତିକି ଥାଉ, ଯାଉଛି ମୁଁ ଅଲଗା କୋଠି। ମାଉସୀ ଦେଖୁଛ ତ ପରିସ୍ଥିତି କ'ଣ ହେଲାଣି? ଏଇ ଶୁଣୁ, ମୁଁ ଏ ପିଣ୍ଡ ଚାଉଳ ଟେକିଦେଲି, ବର୍ତ୍ତମାନ ତୋର ପୁଣି ନୂଆ ପିଣ୍ଡ ମୁଁ କରିବି, ହେଲା। ତୁ ଗୋଟେ କାମ କର, ଯା ପାନ ଖଣ୍ଡେ ନେଇକି ପଳେଇଆ। କି ପାନ? ମୋ ପାଖରେ ଟାଇମ୍ ନାହିଁ, ଶୀଘ୍ର। ହଁ, ଏଇ ଯେ ନେ 2 ଟଙ୍କିଆ କହିନେ ନେ, ତୁ ଗୋଟେ କାମ କରିବୁ, ପାନଟା ନେଇକି ପଳେଇ ଆସିବୁ, ପକେଇଦେବୁ ତାକୁ ଡିଲକ୍ସ 100 ଶିବ ସୁରବି, ତାପରେ ଗୁଜୁରାତି ଲବଙ୍ଗ ଡାଲଚିନି ଟିକେ ପକେଇଦେବୁ, ତାପରେ ଏଇ ଯେଉଁ ଜାଇଫଳଟାକୁ 2 ଥର ଘଷିଦେବୁ, ମିଠା କିମାମ ଟିକେ ପକେଇଦେବୁ, ନଡ଼ିଆ ଚୁରା ଟିକେ ପକେଇଦେବୁ, ହେଲା। ଏତିକି ପକେଇକି ନେଇକି ପଳେଇ ପକେଇବି, ସବୁ ତ ପକେଇବି, 2 ଟଙ୍କା କଏନ୍ଟା ଭର୍ତ୍ତି କରିଦେଇକି ଆଣିଦେବି ଆଉ। ହଁ, ସ୍ତ୍ରୀଙ୍କର ନାଁ କହି ସେ ଗୁଣ୍ଡା ଟିକି ସେଇଠିକି ରଖ, ତମ ସ୍ତ୍ରୀ ନାଁ ଯୋଉଟା ବର୍ତ୍ତମାନ ଅଛି, ଯୋଉଟା ମରିଛି ତା ନାଁର ପିଣ୍ଡ ପକାଅ, ତା ନାଁ କ'ଣ? ସୁଷମା। ସୁଷମା, ତମେ ସ୍ୱର୍ଗରେ ଯୋଉଠି ଅଛ ଭଲରେ ଥାଅ କହିକି ରଖ, ତମେ ଯୋଉଠି ଥାଅ ଭଲରେ ଥାଅ। ହଁ, ଆଚ୍ଛା, ତାପରେ ତମ ଗୋତ୍ର ନାଁ କ'ଣ? ନାଗସ୍ୟ। ସୁବାସିଛି ମାହାକୁଡ଼ୁର ବି ସେଇଆ ଅବଶ୍ୟ। ହଁ, ବାସ ବାସ ବାସ, ଆଚ୍ଛା ତମ ନାଗସ୍ୟ ଗୋତ୍ର କୁହ, ନାଗସ୍ୟ ପିଣ୍ଡ ଉପରେ ହାତ ରଖ, ନାଗସ୍ୟ ଗୋତ୍ର ଧାରିଣୀ ଧାରିଣୀ ସୁଷମା ଦେବ ଶର୍ମା ହାଁ, ସୁଷମା ଦେବ ଶର୍ମା ହାଁ, ସ୍ୱର୍ଗ କ୍ଷେତ୍ରେ ସ୍ୱର୍ଗ କ୍ଷେତ୍ରେ ସ୍ୱସ୍ଥାନେ ସ୍ୱସ୍ଥାନେ ବସିଷ୍ଠାମି ବସିଷ୍ଠାମି। ହଁ, ଆଚ୍ଛା ତମ ବାପା ଇଏ ତମ ସ୍ତ୍ରୀ ନା ଜେଜେ ଅଛନ୍ତି? ଜେଜେ ତ ମରି ସାରିଲେଣି କହୁଛନ୍ତି। ଧର ଜେଜେଙ୍କ ନାଁ କ'ଣ? ଜେଜେଙ୍କ ନାଁ ବନାନୀ ବନା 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 ନିଟା ଫେର ନକୁଛ ଲେଡିଜ ଭଳିଆ ଶୁଭୁଛି। ହଁ, ଆନି ବନା ଆନି ଲେଖ। ହଁ, ଏ ମୋ ବନା ଜେଜେସ୍ୟ, ମୋ ବନା ଜେଜେସ୍ୟ ଆତ୍ମା ହାଂ ଆତ୍ମା ହାଂ ସ୍ୱର୍ଗ ଦ୍ୱାରେସ୍ୟ ସ୍ୱର୍ଗ ଦ୍ୱାରେସ୍ୟ ଖୁସିରେ ବସିଷ୍ୟାମି ଖୁସିରେ ବସିଷ୍ୟାମି। ହଁ, ଏଇଟା ରଖ। ତମ ଜେଜେମା ଅଛନ୍ତି? ଜେଜେମା ଅଛନ୍ତି ଅଛନ୍ତି ତାଙ୍କ ନାଁ ଦବାନି ଆଉ କିଏ? ଜେଜେଙ୍କର ଜେଜେ ତାଙ୍କ ନାଁ କ'ଣ? ଜେଜେଙ୍କର ମନେ ନାହିଁ। ହଁ, ମନେ ନାହିଁ, ଲେଖ ପକାଅ ସେଠି। ନା ଭାଇ, ନା ଶୁଣ, ସେ ଏ ସ୍ତ୍ରୀଟା ଭାରି ଟେନସନ ଦଉଛି, ସେକେଣ୍ଡ ସ୍ତ୍ରୀଟା ସେଟା ତ ଯିବ ଯିବ ଭଳି ହଉଛି। ହଁ, ସେଟା ବୋଲା କାହା ସହିତ ପଳାନ୍ତା ହେନେ ମୋର ଗୋଟେ ଟେନସନ ଗାଁ। ତା ନାଗି ପିଣ୍ଡ ଦେଇଦେବ? ତା ନାଗି ପିଣ୍ଡ ଆଗତରେ ଦେଇଦିଅ। ତା ନାଁ କ'ଣ କୁହ? ତା ନାଁ ନଳିନୀ ନଳିଆନି ତା ନାଁଟା ନଳି ଟାଇଟେଲ ଆନି ନଳିନୀ ଆନି ନଳିନୀ ଆନି କେମିତି ଖାଲି ନଳିଟା ଦେଲେନି, ତା ସାଇଡ଼ରେ ଟାଇଟେଲଟା ଲଗେଇଥାନ୍ତୁ ଆନି। ଆଚ୍ଛା ହଉ, ଦିଅ ରଖ। ଓ ଜୀବନ୍ତ ନଳିନୀ ଆନି ଦେବ ଶର୍ମା ହାଁ, ଜୀବନ ନଳିନୀ ଆନି ଦେବ ଶର୍ମା ହାଁ, ଆତ୍ମାନାଂ ଆତ୍ମାନାଂ ଭବିଷ୍ୟତରେ ଭବିଷ୍ୟତରେ ସ୍ୱର୍ଗରେ ସ୍ୱର୍ଗରେ ବସିଷ୍ୟାମି ବସିଷ୍ୟାମି। କିନ୍ତୁ ଏଇଠି ଗୋଟେ ଅଡୁଆ କ'ଣ ହେଲା ଯେ ଯୋଉ ଲୋକଟା ମରି ନାହିଁ ତାକୁ ସ୍ୱର୍ଗକୁ ପଠେଇବା ନାଗି ସେଠି ତାଙ୍କର କ'ଣ କି ଚାର୍ଜେସ୍ ଟିକେ ଅଧିକା ରଖିଛନ୍ତି, 1150 ଟଙ୍କା ଦେଲେ ହିଁ ସିଏ ଯାଇକି ସ୍ୱର୍ଗରେ ବସିବ। ମୁଁ ଦେଇପାରିବି ନାହିଁ, ମୋର ତ ପାନ ଦୋକାନ ଏତେ ଟଙ୍କା ନାହିଁ। ତମେ କ'ଣ ବ୍ରାହ୍ମଣଙ୍କ ଭଳିଆ କହିଲଣି? ତମର ଏତେ ସ୍ୱର ନ ବୋଉଛ କ'ଣ?
ଆଚ୍ଛା ତମେ ପାନ ଖଣ୍ଡେ ଦେଇ ଦେଇକି ତମେ ଭାବିଛ କି ପିଣ୍ଡ ଦାନ କରିକି ପଳେଇବ ବୋଲି? ସେମିତି ତ ନୁହେଁ, ସ୍ତ୍ରୀ ମର୍ଚ୍ଚିଟି ସ୍ତ୍ରୀ ମର୍ଚ୍ଚି ପୁଣି ସ୍ତ୍ରୀ ମରିବ ମରିବ ତ ଦି ଜଣଙ୍କ ନାଗି ଦିଟା 2,500 ଶିଫନ ଶାଢୀ ମୁଁ ଦେଇପାରିବି ନାହିଁ। ଖାଇବା ଲାଗି ବେଶୀ ଭଲ ପାଉଥିଲେ? ଖାଇବା ଲାଗି ସେ ଚାଉମିନ ଖାଏ। ଚାଉମିନ ପୁରା ଫାଷ୍ଟ ଫୁଡ ଦୋକାନ ଗୋଟେ ଭାଇନା ନାଁରେ କରିଦବ କି? ତଥାପି ହବ ନାହିଁ, ପିଣ୍ଡ ଗୁଡା ମୋ ହାତକୁ ସବୁ ଦିଅ, ଉଠେଇ ଦବା, ତାଙ୍କର ଆତ୍ମା ସ୍ୱର୍ଗକୁ ଯାଇପାରିବ ନାହିଁ। ଭାଇନା ମୋ ସ୍ତ୍ରୀ କେମିତି ସ୍ୱର୍ଗକୁ ଯିବ ମୁଁ ତାକୁ ପୁରା ଶିଖେଇ ଦେଇଛି। ମାନେ ମାନେ ମୁଁ କରିବା ଦ୍ୱାରା କିଛି ନାହିଁ? ନା, ତମେ ସ୍ୱର୍ଗକୁ ଅଲରେଡି ଶିଖେଇ ଦେଇଛ। ମୁଁ ଶିଖେଇ ଦେଇଛି ଅଲରେଡି। କ'ଣ କ'ଣ କେମିତି ସେ ସ୍ୱର୍ଗକୁ ଯିବ? ମୁଁ କହିଲି ଯାଇକି ସ୍ୱର୍ଗ ଦ୍ୱାର ମୁହଁରେ ଯାଇକି ଛିଡ଼ା ହବୁ, କବାଟଟାକୁ ଏପଟ ସେପଟ କରିବୁ, 10 ମିନିଟ କାଳ କରିବୁ। ମାନେ ସ୍ୱର୍ଗର କବାଟଟାକୁ ଏପଟ ସେପଟ ଏପଟ ସେପଟ କରିବୁ, ସିକ୍ୟୁରିଟି ରାଗିଯିବ। କୋଉଠି ସ୍ୱର୍ଗର? ଯେ ସିକ୍ୟୁରିଟି ସ୍ୱର୍ଗରେ ଶୁଣ, ଦେବଦୂତ ଗୁଡା ସିକ୍ୟୁରିଟି ଗାର୍ଡ କହୁଛୁ। ହଁ, ତୁ ପାନ ଦୋକାନୀ, ତ ମୁଣ୍ଡ କେତେ କହ? ହଁ, ସେ କହିବ ଯଦି ତମର ଭିତରକୁ ଯିବାର ଇଚ୍ଛା ଆସ, ଯଦି ବାହାରେ ଯିବା କଥା ଯାଅ, ଏତିକି ଯଦି କହିଥିବ ଭିତରକୁ, କହିଲା ମାନେ ତୁ ଚଟକିନି ପଶିଯିବ।